ଓଡ଼ିଆ ସିନେମାରେ ଅଭିନୟ କରିବେ ଟ୍ୱିଙ୍କିଲ ମିଶ୍ର। ସ୍ୱାମୀଙ୍କ ଠାରୁ ଅଲଗା ହେବା ପରେ ଟ୍ୱିଙ୍କିଲ ମିଶ୍ର ଏବେ ତାଙ୍କ ଝିଅକୁ ନେଇ ତାଙ୍କ ଚଳୁଥିବାର ନଜରରେ ଆସିଛନ୍ତି। ତ ଟ୍ୱିଙ୍କିଲ ମିଶ୍ରଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ଟ୍ୱିଙ୍କିଲ ମିଶ୍ର ପ୍ରଥମ ଥର ପାଇଁ ଆପଣମାନେ ତାଙ୍କୁ ଦେଖିଥିବେ। ତାଙ୍କୁ ତ ଆପଣମାନେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ, କିନ୍ତୁ ଆପଣମାନେ ପ୍ରଥମ ଥର ଦେଖୁଥିବେ ଯେ ତୋରି ପାଇଁ ତୋ ପାଇଁ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଙ୍ଗକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଆଗାମୀ ଦିନମାନଙ୍କରେ ଟ୍ୱିଙ୍କିଲ ମିଶ୍ର ଏତେ ବଡ଼ ଟ୍ୱିଙ୍କିଲ ମିଶ୍ରଙ୍କ ଝିଅ ଓଡ଼ିଆ ସିନେମାରେ ଅଭିନୟ କରିବେ, ତେବେ ଦର୍ଶକ ବନ୍ଧୁ ଟ୍ୱିଙ୍କିଲ ମିଶ୍ରଙ୍କ ଝିଅ କେଉଁ ଓଡ଼ିଆ ସିନେମାରେ ଅଭିନୟ କରିବେ, ତାଙ୍କ ବିପକ୍ଷରେ କେଉଁ ହିରୋ ଭାବରେ କିଏ ଅଭିନୟ କରିବେ, ଏ ସମ୍ପର୍କରେ ଆପଣମାନେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ ଆପଣମାନେ ଟ୍ୱିଙ୍କିଲ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଟ୍ୱିଙ୍କିଲ ମିଶ୍ର ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲ ଏବଂ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଟ୍ୱିଙ୍କିଲ ମିଶ୍ରଙ୍କୁ ଆପଣମାନେ ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମଙ୍କ ମା' କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ଆଉ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଟ୍ୱିଙ୍କିଲ ମିଶ୍ରଙ୍କର 18 ବର୍ଷର ଝିଅ ଆପଣମାନେ ଆମର ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତାଙ୍କ ମାଆଙ୍କ ଠାରୁ ବହୁତ ସୁନ୍ଦର ଟ୍ୱିଙ୍କିଲ ମିଶ୍ରଙ୍କ ଝିଅ ସେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ସେ ବାହାରେ ରହି ପାଠ ପଢ଼ୁଥିଲା ଆଉ ଏହା ପରେ ଆସି ସେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ସେ କେବେ ଆଉ କେଉଁ ସିନେମାରେ ଅଭିନୟ କରିବେ ତାହା ତ ସୂଚନା ମିଳିନାହିଁ, କିନ୍ତୁ ଟ୍ୱିଙ୍କିଲ ମିଶ୍ର ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କହିଛନ୍ତି ତାଙ୍କ ଝିଅ ଖୁବ୍ ଶୀଘ୍ର ଓଡ଼ିଆ ସିନେମାରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ ଆପଣମାନେ ଟ୍ୱିଙ୍କିଲ ମିଶ୍ରଙ୍କ ଝିଅକୁ ଆପଣମାନେ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାଙ୍କ ଆକ୍ଟିଙ୍ଗକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି ତାହା ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ହଲିଉଡ୍ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।